ଶ୍ରୀମନ୍ଦିରରେ ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ। ଶ୍ରୀମନ୍ଦିର ପଶ୍ଚିମ ତାର ନିକଟରେ ସୁପରଭାଇଜର ବକ୍ସି ପ୍ରତିହାରୀଙ୍କୁ ଆକ୍ରମଣ ହୋଇଛି। ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଜଣେ ଅଣସେବାତ ଆକ୍ରମଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ ଆକ୍ରମଣକାରୀ ଅଣସେବାତ। ଅଣସେବାତଙ୍କୁ ରାବିଡ଼ି ବିକ୍ରି କରିବାକୁ ବାରଣ କରିବାରୁ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବକ୍ସି ପ୍ରତିହାରୀଙ୍କ କହୁଣୀ ଓ ମଣିବନ୍ଧରେ ଆଘାତ ଲାଗିଛି। ଏହି ଦୁଇଟି ସ୍ଥାନରେ ଷ୍ଟିଚ୍ ପଡ଼ିଛି। ପିଠି ଓ ହାତରେ ମଧ୍ୟ ଆଘାତ ଲାଗିଛି। କ'ଣ ଷ୍ଟାଟସ୍ ଦେଇପାରିବେ, ବଟ୍ ସେ ବର୍ତ୍ତମାନ ଚିକିତ୍ସାଧୀନ ନା, ବର୍ତ୍ତମାନ ସ୍ପେକୁଲେସନ୍ ଆମେ କରିବୁନି। ବର୍ତ୍ତମାନ ସେ ଚିକିତ୍ସାଧୀନ ହେଲା ପରେ କିଏ ଆଟାକ୍ କରିଥିଲା, ଯେ କ'ଣ ସେ ଚିହ୍ନଟ ବି କରିଛନ୍ତି, ତ ସେ ପରିପ୍ରେକ୍ଷ ଜଣାପଡ଼ିଲେ କମେଣ୍ଟ କରିବାଟା ଉଚିତ ନା। ମୁଁ ତ ସେ ଆଲୋଚନା କରିନି, ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ପ୍ରେରେ ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି, ତ ୱାନ୍ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍। ସୁପରଭାଇଜର ଯେଉଁ ବକ୍ସିନା ତାଙ୍କର ଯେଉଁ ପିଲାଟି ଆକ୍ରମଣ କରିଛି, ଯିଏ ବି ଆକ୍ରମଣ କରିଛି, ପୁରା ମର୍ମାତ୍ମକ ଆକ୍ରମଣ ସେ ହେଇଛନ୍ତି। ପ୍ରାୟ 7-8 ଜାଗା ତାଙ୍କ ବଡ଼ିରେ ଇଞ୍ଜୋର୍ଡ଼ ହେଇଛି। ଏଲ୍ବୋ ମଧ୍ୟ ତାଙ୍କର ଫ୍ରାକ୍ଚର, ମାନେ ଯାହା ଡାକ୍ତର ଟିପ୍ପଣୀ ଦେଲେ ଯେ ସେ ଇଞ୍ଜୋର୍ ମଧ୍ୟ ହେଇଛନ୍ତି। ଆମେ ସୁତରାମ ଦେଖିବା ଯେଉଁ ପିଲା ଏ କାମ କାର୍ଯ୍ୟକ୍ରମ କରିଥିବେ ବା ଯାହା ହେଇଥିବ, ତାପରେ କଠୋରଠୁ କଠୋର ନିଶ୍ଚିନ୍ତ ଆକ୍ସନ୍ ନିଆଯିବ। ନାଇଁ ସେମିତି ତ କିଛି ନାହିଁ, ଆମେ ଆମେ ଜାଣିଲା ପରେ କେଉଁ ପିଲା କରିଛି, କ'ଣ କରିଛି, CCTV କ୍ୟାମେରା ଲାଗିଛି, ସେ ଫୁଟେଜ୍ ଦେଖାଯିବ, ତଦନ୍ତ ହେବ। ତଦନ୍ତ ପରେ ଯାହା ମନ୍ଦିର ପ୍ରଶାସନ ଆଉ ପୋଲିସ ପ୍ରଶାସନ ନିଶ୍ଚିନ୍ତ ନାହିଁ କେମିତି କା, ମାନେ ଏମିତି ତ ବହୁତ, ମାନେ ତା ଭିତରେ ଯେଉଁ ପିଲା କାମ କରୁଛନ୍ତି, ଅନେକ ପିଲା କାମ କରୁଛନ୍ତି, ଅନେକ ସେବାୟତଙ୍କ ପାଖରେ ମଧ୍ୟ ରହିକି ସେମାନେ କାମ କରୁଛନ୍ତି। କେଉଁ କେଉଁ ପ୍ରକାରକୁ ନେଇକରି ଘଟଣା ଏତେ ବଡ଼ ଘଟଣା ଘଟିଗଲା, ଆମେ କେମିତି ମତବ୍ୟକ୍ତ କରିବା। ଏଇଟା ସେ ପିଲାକୁ ଆରେଷ୍ଟ କରାଯିବ, ଯିଏ ବି କରିଛି କଲା ପରେ ଜଣାପଡ଼ିବ। ତେବେ ଏକ୍ସରେ କରାଯାଇଛି, ଏକ୍ସରେ ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ କଟକ ରେଫର କରାଯିବ। ଆଘାତରୁ ଜଣାପଡ଼ୁଛି ଯେ ଏହା କଟ୍ ଇଞ୍ଜୁରି ଅଟେ, ତେଣୁ କୌଣସି ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅବସ୍ଥା ତାଙ୍କର ଇଞ୍ଜୁରି ଯେଉଁ ଡାହାଣ ହାତରେ ହେଇଛି, ଗୋଟେ ଆପଣଙ୍କର ହାତ ମଣିବନ୍ଧ ପାଖରେ ଗୋଟେ ଅଛି କଟ୍ ଇଞ୍ଜୁରିଟେ, ଆଉ ଗୋଟେ ଗୋଟେ ଆପଣଙ୍କର କହୁଣୀ ପାଖରେ ଗୋଟେ ଅଛି, ଏ ଯେଉଁଟା ଷ୍ଟିଚ୍ ପଡ଼ିଛି, ଆଉ ଅନ୍ୟ ଗୁଡ଼ାକ ଡ୍ରେସିଂ ଗୁଡ଼ିକ ହେଇଛି। ତାଙ୍କର ପିଠି ଆଡ଼େ ଅଛି, ଆଉ କାନ୍ଧରେ ଅଛି, ଆଉ ହାତରେ ଅଛି, ସବୁ ଇଞ୍ଜୁରି ଗୁଡ଼ିକ ଅଛି, ସେଗୁଡ଼ା ଷ୍ଟିଚ୍ ଦରକାର ନାହିଁ, ଓନ୍ଲି ଡ୍ରେସିଂ କରାହେଇଛି ହେଇଥିବ। ଗୋଟେ କଟ୍ ଇଞ୍ଜୁରି ମାନେ ସାର୍ପ, ଆମର ଆମର ଯେଉଁ ମେଡ଼ିକାଲ ଟର୍ମରେ ଆମେ କହୁ ସାର୍ପ, ଗୋଟେ ୱିପନ୍ କିଛି ଗୋଟେ ଅଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।